Hello, Tio. Ako po tatluba. Moro jogi pasla बैठी लगी Ano ba to? Ano to? Gipo pa chari po ji. हेलो मौसा Hola, ja. Ano Tio? Amo edi to jogi pa astra. Tu e taka ko khode paibu bodhe. भागीरथी कही जोगी यारी खोजे जाई सारे जोगी पिला रानी Are bhagano suno
कृष्ण कथा शुणिबाकु केहि दौड़ गो बने तोरे माटी आमे होइले दुआर बंद बने तोरे काटी लागे ଭଲ କୃଷ୍ଣ ଭଜନ ଗାଉଛ କଣ ଆରେ ତମ ଏ ରୂପ ସୌନ୍ଦର୍ଯ୍ୟ ତମ ପିଛା କାହିଁ ଗୋଟେ ଝିଅ ଦିଟା ବନେଇଛନ୍ତି କଣ କହୁଛ ମୋ ଆରେ ଝିଅ ପାଇଛି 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 ଏଇ ଗହଳିରେ ପଳଉଥିଲା ମୁଁ ଆଜି ଏଇଠି ଧରିଛି ଦେଖିଲି ପୁଅଟିକି ଆରେ ତ ଚିହ୍ନିକି କଣ ହେମିତି କହିଲେ ହବନି କଣ କରୁଛୁ ମୋ ଆଚ୍ଛା ଆଚ୍ଛା ଦେଖିଆ କହିଲୁ କହିଲୁ କେମିତି ଚିହ୍ନିଲୁ ଭଲ ଚିନ୍ତା କରା ବାବାଜୀ ତୁମେ ଆଉ ନାଇଁ ବାବା ଏ ଝିଅ ଦି ଜଣ ସବୁ ମିଛ କହୁଛନ୍ତି। କଣ କହୁଛ ମୋ ବାବା ତୁମେ କିଛି କହିବ ନିଶ୍ଚୟ କହିବି। ଆଚ୍ଛା ଆଚ୍ଛା ସଜନା ଗଛରେ କାବତା ବସିଛି ପକ୍ଷୀ ଉପରୁ ପଡୁଛି କହିଲା କହିବୁ କଥାରେ କହିଲେ ନାଇଁ ବୋଲି କହୁଛି। କେଉଁଠେ ତୋର ଘର ବୋଳା କେଉଁଠେ ତୋର ଘର କେଉଁଠାରେ ମୋତେ ଦେଖି ନଥିଲୁ ଚିହ୍ନି ନଥିଲୁ ଦୁଃଖ କରୁଛୁ ସ୍ୱାମୀ ଏତେ ଶସ୍ତା ବୋଲି ଭାବିନି ବୁଝିଲୁ କିଛି ନବୁଟି ନସୁଛି ମୋର ବୋଲି କହୁଛୁ ସେ ରାଜି ହବ ହଁ ଆଉ ମୁଁ ଚିହ୍ନିଛି ଯୋଉଟା କଥା ନା ଆଉ ତୁ କଣ ପ୍ରମାଣ ଦେଇ କହିପାରିବୁ ହଁ ହଁ ଆଉ ଯଦି ଏତେ ଲୋକରେ ଯୋଉ କଥା ଝିଅ କହୁଛୁ ତୁ ଯା ତୁ କଣ କହିପାରିବୁ କହିଲୁ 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 We go party, jati lo mau, we go party, jati.
उठारे मते देखिना तेला चिनी तेलालो ନାତେ ହଁ ବାବା ତୁମେ ଭଲ ଲମ୍ପଟିଆ ମାମା ଜଣେ ଆଉ ଅରେ ଝିଅ ପିଲାମାନେ କେତେ ହଇରାଣ କାହିଁ କରୁଛ ନାଇଁ ବାବା ସେ ଝିଅ ସବୁ ମିଛ କହୁଛି କଣ କହୁଛ ମ ହଁ ବାବା ତୁମେ କିଛି କହିବ ନିଶ୍ଚୟ ଆରେ କହିବି। ମଉସା ହଁ ଏସବୁ ସତ କଥା କହୁଛି ନୁହେଁ ଦେଖିଆ କେମିତି ଯୋଗୀ ପୁଅ ସତ କହୁଛି ଟିକେ ଶୁଣିବାନି ଆମେ ଝୁରେ ନା ଝାରେ ନା ପରପୁରୁଷ ସିଙ୍ଗିନି ଫୁଲ ଏତେ ରଙ୍ଗ କାହିଁ ପାଇଲ ବୋଳା ଏତେ ରଙ୍ଗ କାହିଁ ମାଗି ବାଟା ଅଟଇ ସବ ହେଲେ ତୋର ମୋର ଦେଖା ନାହିଁ ଆରେ ଝିଅ ଆରେ ମଉସା ଯୋଗୀ ପୁଅ କହୁଛି ଭିକ୍ଷା ମାଗିବାର ସତ କିନ୍ତୁ ତାର ମୋର ଦିନକ ପାଇଁ ସାକ୍ଷାତ ହୋଇନାହିଁ ଆରେ ମଉସା ହଁ ଆମ ଗାଁରେ ଯୋଉ ଲାଇନ କଟି ଯାଇଛି ହଁ ହଁ ଭାଇ ବୁଢିଆ ନ ଘରେ ନାହିଁ କଣ କହୁଛ ମ ଇଏ ଆମକୁ ସବୁବେଳେ ସାକ୍ଷାତ ଦେଲା ବାରିପଟେ ଦାଣ୍ଡ ପଟେ ବୁଲେଇ ଦେଲା ନା ମଉସା ଆମର ଘେରା କାଟିଲା ଆଉ ମାନେ ଚକ କାଟିଲା ଆଉ କଣ ଆରେ ମଉସା ଆଚ୍ଛା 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 ତୁ ଆମର କଣ କିଛି କହିପାରିବୁ ଆରେ କହୁଛି ଶୁଣ କହିଲୁ କହିଲୁ अरे थालपति पारा पाटी पारा मार पारी पारा रे और आई की तो मारे की रे खाई ना बोलो ए लो तो लागा दे ला लो मौसा ए लो आई बूढ़ी मारा मारे राती लगा रे राती लगो मैं सब पे बेड़ी कराई ଭଲ ଲାଞ୍ଚ ଦିଆ ବାବା ଜଣେ ଆରେ ତାଙ୍କ ଘରକୁ ସନ୍ଧ୍ୟାବେଳେ କୁରକୁରି ଚକୋଲେଟ ମିକ୍ସଚର ଏରା ନେଇକି କଣ ଯାଉ କଣ କାମ କର ତମର ବନ୍ଧୁ କି ବାନ୍ଧବ ନାଇଁ ବାବା ସବୁ ମିଛ କହୁଛି କଣ କହୁଛ ମ ହଁ ବାବା ଆଚ୍ଛା ଆଚ୍ଛା ତୁମେ କହିଲେ ଟିକେ ନିଶ୍ଚୟ କହୁଛି ଆଲୋ ନାଳେ ନାଳେ ଗଲି କରାଟ ପାଇଲି କରାଟରେ ଗୋଡ଼ ରହିଲା ନିକୁଜ ବାଣରେ ଦେହ ପୁରା ପୁରି ନାଗତି ଏବେ দেশরে নারী আহে বাবা কেউ দেশরে নারী একা হই করি বুলে কি পরি এসো কাহাকু বয়ন করি ମୁଁ ତାକୁ ଯେତେ ପ୍ରକାର କହି ଥକିଗଲି ବୋଧେ ପାରିଲିନି ତୁ ଏମିତି ବୋଧେ କହ ଯେ ତତେ ଯଦି ନେଇକି ଯିବାକୁ ମଙ୍କିବ ସେ କଥା अरे कहोजी सुनो ହଁ କୁହ ए परिकाया बड़ जगह के आला कुछ कंपनी अरे वाला बड़ दुकान मारे तो कंपनी बराबर এই কথা ফোন কাবুলে